ଶୀତୁଆ ସକାଳ 5ଟାରେ ଆମେମାନେ ହେଇଯାଇଥିଲୁ ରେଡ଼ି ଯିବା ପାଇଁ ପୁରୀ। ଆଉ ଏତେ ଖୁସି କି କ'ଣ କହିବି, ମାନେ ଆମ ମୋର ଖୁସି ହିଁ ସରୁନଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୋ ମମ୍ମି ସବୁବେଳେ ଗୋଟେ କଥା କହିବାର, କାଳିଆ ବିନା ଆମେ କିଛି ନୁହଁ। ସିଏ ନ ଚାହିଁଲେ, ତା ଡୋରି ନ ଲାଗିଲେ ପୁରୀ ଯିବାଟା କେବେ ସମ୍ଭବ ନୁହଁ। ସତରେ ଆଜି ତା ଡୋରି ଲାଗିଛି। ଆଉ ଆମର ଆଜି ଭାଗ୍ୟ ଖୋଲିଛି ବୋଲି ଆମେ ପୁରୀ ଯିବା ପାଇଁ ସମସ୍ତେ ବାହାରିଛୁ। ମାଉସୀମାନେ କେବେ ପୁରୀ ଦେଖିନାହାନ୍ତି, ତ ଏଇଟା ତାଙ୍କର ଫର୍ଷ୍ଟ ଟାଇମ୍। କିନ୍ତୁ ମୁଁ ବହୁତ ଥର ଦେଖିଛି। କିନ୍ତୁ କୁହନ୍ତି ନା କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସିଏ ଅଧା ଗଢ଼ା ହେଲେ କ'ଣ ହେଲା, କିନ୍ତୁ ସିଏ ଏତେ ସୁନ୍ଦର ଯେ ତାକୁ ଦେଖିଲେ ଆଖି ଲାଖିକି ରହିଯାଏ। ଯେତେ ଥର ଯାଉନା କାହିଁ ପୁରୀ ଯିବା ପାଇଁ ଆଉ ଥରେ ଇଚ୍ଛା ହୁଏ। ତ ଏଇଠି ଆମେ ବସିଲୁ ଟ୍ରାଭେଲର୍ ବସ୍ରେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରିନି, କାହିଁକି ଆମେ ଝିଅ ପିଲାମାନେ ଏଇ ଗାଡ଼ିର ଡୋର୍ଟା ଖୋଲି ପାରୁନୁ କେବେ ବି। ଏଇଟା ପୁଅ ପିଲା ହାତରୁ ହିଁ କାହିଁକି ଖୋଲି ହୁଏ, ମୋତେ ଟିକେ କୁହନ୍ତୁ ତ। କ'ଣ ପ୍ରୋବ୍ଲେମ୍ ହୁଏ ଆମ ହାତରୁ ଏଇଟା ଡୋର୍ଟା ଖୋଲେନି। ତ ଫାଇନାଲି ଏଇଟା ଖୋଲିଲା ଆଉ ଆମେ ବସିବାକୁ ଚାଲିଲୁ। ତ ସମସ୍ତେ ଜୟ ଜଗନ୍ନାଥକୁ